ଚାହାରେ ବଞ୍ଚିଛି ଜୀବନ। ତେବେ ପ୍ରାୟ 30 ରୁ 40 ବର୍ଷ ହେବ କୌଣସି ଖାଦ୍ୟ ବ୍ୟତୀତ କେବଳ ଚାହା ପିଇ ଏହି ବୃଦ୍ଧ ବ୍ୟକ୍ତି ଜଣଙ୍କ ନିଜ ଜୀବନ କାଟି ଆସୁଛନ୍ତି। କଥାଟି ହୁଏତ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏକଥା ଆମେ କହୁନୁ, ଏକଥା ତାଙ୍କ ପରିବାର ଲୋକେ ଓ ତାଙ୍କ ପଡ଼ୋଶୀ ହିଁ କହୁଛନ୍ତି। ପେଟ ରୋଗ ବାନ୍ତି ହଉଥାଏ, ରକ୍ତ ବାନ୍ତି, ରକ୍ତ ପରିସ୍ରା। ଖାଦ୍ୟ ଖାଇଲେ ସେତେ ପଇସା ଅଭାବ, କାହାର ଡାକ୍ତର ଦେଖେ ଆଜି ପର୍ଯ୍ୟନ୍ତ ଦେଖାଏନି। ପଇସା ତ ସବୁଦିନ ସବୁଦିନ ଚାହା ପିଇକିରି ହିଁ। ଦୁଇଥର ତିନିଥର ଖାଆନ୍ତି। ଆଗରୁ ଖାଉଲେ, ଏବେ ଟିକେ କମିଲାନି, ଆଉ ରୋଗ ପଡ଼ିଗଲା। ବୋଉଲ କ୍ଷୀର କିଣା ହୁଏ, କେତେବେଳେ କେତେଟା ମିଳିବ କହିହବ ନା। କେତେବେଳେ ନାଲି ଚା ବି ମିଳିବ, କେତେବେଳେ ବି ଅମୁଲ ଆଣୁଆ ହଉଛି, କେତେବେଳେ ନା ନା ନା। ପରିବାର କମ ଥିଲା, ଆଉ ସେତେବେଳେ ହେଇନଥିଲା। ଏଇ ଦି ତିନି ବର୍ଷ ହେଲା, ତିନି ଚାରି ବର୍ଷ ହେଲା ଦୁର୍ବଳ ହେଇଗଲା। ଦର୍ଶକ ବନ୍ଧୁ, ପ୍ରାୟତଃ ସମସ୍ତେ ଚାହା ପିଇଥାନ୍ତି। କାହାର ଚାହା ପିଇବାର ଅଭ୍ୟାସ ଥାଏ ତ ଆଉ କିଏ ସଉକରେ ଚାହା ପିଇଥାନ୍ତି। ତେବେ ଯଦି ଖାଦ୍ୟ ନ ଖାଇ କେବଳ ଚାହା ପିଇବା, ତାହେଲେ କେତେ ଦିନ ବଞ୍ଚି ହେବ? ଏହା ଛଡ଼ା ଲୋକେ ବି କୁହନ୍ତି ଯେ ଭୋକ ଲାଗୁଥିବା ବେଳେ ଚାହା ପିଇଦେଲେ ଭୋକ ମରିଯାଏ, ଆଉ ସେହି କଥାର ସତ୍ୟତା ପ୍ରମାଣ ସ୍ୱରୂପ ଆମେ ଏଭଳି ଏକ ବ୍ୟକ୍ତିଙ୍କୁ ପାଇଛୁ ଯିଏକି ପ୍ରାୟ 30 ରୁ 40 ବର୍ଷ ହେବ କେବଳ ଚାହା ପିଇ ବଞ୍ଚି ଆସିଛନ୍ତି। ନଜର ପକାନ୍ତୁ ଏହି ବୃଦ୍ଧଙ୍କ ଉପରେ, ଯିଏକି ଘର ଅଭାବ ମଧ୍ୟରେ କେବଳ ଚାହା ଟିକକକୁ ସାହାରା କରି ନିଜ ଜୀବନ କାଟୁଛନ୍ତି। ଇଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅଧୀନସ୍ଥ ନଟାକଟା ପଞ୍ଚାୟତର ହଦମୌଦ ଗାଁର ବିମ୍ବାଧର ଜେନା। ୟାଙ୍କର ବୟସ 75 ବର୍ଷ। ତେବେ ଯୁବାବସ୍ଥାରେ ତାଙ୍କ ପେଟ ଯନ୍ତ୍ରଣା ହେବା ସହ ରକ୍ତବାନ୍ତି ହୋଇଥିଲା, ଆଉ ଅର୍ଥ ଅଭାବ ଯୋଗୁଁ ପରିବାର ଲୋକମାନେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଇବାରେ ଅସମର୍ଥ ଥିଲେ। ତେଣୁ କବିରାଜି ଔଷଧ ଓ ଭଗବାନଙ୍କ କୃପା ହିଁ ତାଙ୍କ ଜୀବନ ବଞ୍ଚାଇଥିଲା। କିନ୍ତୁ ସେହିଦିନଠାରୁ ସେ ଯେଉଁ ସବୁ ଖାଦ୍ୟ ଖାଉଥିଲେ ତାହାଦ୍ୱାରା ବାନ୍ତି ହେଉଥିଲା, ସେଥିପାଇଁ ସେ ଖାଦ୍ୟ ଖାଇବା ଛାଡ଼ି କେବଳ ଚାହା ପିଇବା ଆରମ୍ଭ କରିଦେଲେ। ବିମ୍ବାଧର ଖାଦ୍ୟ ନ ଖାଇ ବି ସବୁ କାର୍ଯ୍ୟ କରିପାରୁଥିଲେ, ହେଲେ ଗତ 2-3 ବର୍ଷ ହେବ ସେ ଆଉ କାମ କରିପାରୁନାହାନ୍ତି, କାରଣ ତାଙ୍କର ସ୍ନାୟୁ ଦୁର୍ବଳ ହେବାରୁ ପାଟି ଖନା ପଡ଼ିଯାଇଛି। ସେପଟେ ଅର୍ଥ ଅଭାବରୁ ଭଲ ଘରେ ରହିବା କିମ୍ବା ଖାଇବା ପରିବାର ପାଇଁ ଏକ ସଂଘର୍ଷ ପାଲଟିଛି, ଯାହାକି ସରକାରଙ୍କ ଠାରୁ ଚାଉଳ ଓ ଭତ୍ତା ପାଉଥିଲେ ସୁଦ୍ଧା ପରିବାରର ଗୁଜୁରାଣ ମେଣ୍ଟୁନାହିଁ। ତେଣୁ ଉଚ୍ଚ ଚିକିତ୍ସା ପାଇଁ ଯଦି ସରକାର କିଛି ସହାୟତାର ହାତ ବଢ଼ାନ୍ତେ, ତାହେଲେ ବିମ୍ବାଧର ନିଜ ବାକି ଜୀବନ ଖୁସିରେ କାଟିପାରନ୍ତେ। ତେବେ ବିମ୍ବାଧରଙ୍କ ଆହାର କହିଲେ କେବଳ ଦିନକୁ 4-5 ଥର ଚାହା ପିଇବାକୁ ବୁଝାଏ, ସେଥିପାଇଁ ସେ ଏହି ଚାହା ପିଇ ବଞ୍ଚିବା ଦ୍ୱାରା ଯେଉଁ ପରିଚୟ ତିଆରି କରିଛନ୍ତି, ତାହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ତାପରେ ବାନ୍ତି ହେଲା, ରକ୍ତ ବାନ୍ତି, ରକ୍ତ ଝାଡା, ପରିସ୍ରା ହେଇକି କିସ ଜାଣିପାରିଲେ କିସ ଘଟଣା। ସବୁଦିନ କାମ କରିପାରିଲା, ଦୁଇ ଚାରି ଦିନ କାମ କରିଦେଲା, ଦୁଇ ଚାରି ଦିନ ପେଟ ପେଟ ହେଇଗଲା, ନହେଲା
କେତେ ପରିମାଣ ଚା ପିଅନ୍ତି ଚା ସେ ବେଳେ ବେଳେ ପିଇବ ପେଟଟା ଭରିବ ଯେ ଶାନ୍ତି ହବ ନାଳିଚା ନାଳିଚା କ୍ଷୀରଚା ପିଆଜ ସବୁ ଦିନ କାଢ଼ି ପାଇବ ସେ ଆଉ ज्ञानरंजन बेहरा स्वतंत्र रिपोर्ट कोणार्क लाइव।